Welcome to Shriya Study Point. Hello friends, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଉପରେ ଏକ ରଚନା। ତେବେ ଚାଲନ୍ତୁ, ଆଉ ଡେରି ନକରି ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ଡକ୍ଟର ବି ଆର୍ ଆମ୍ବେଦକର ଭାରତର ଜଣେ ମହାନ ନେତା ଥିଲେ। ସେ ଜଣେ ସମାଜ ସୁଧାରକ ଓ ଆଇନଜୀବୀ ଥିଲେ। ସେ 1891 ମସିହା ଏପ୍ରିଲ 14 ତାରିଖରେ ଜନ୍ମଗ୍ରହଣ ମଧ୍ୟପ୍ରଦେଶରେ କରିଥିଲେ। ଛୋଟବେଳୁ ସେ ବହୁତ କଷ୍ଟ ସହି ଶିକ୍ଷା ଅଧ୍ୟୟନ କରିଥିଲେ। ତାଙ୍କ ପିତାଙ୍କ ନାମ ରାମଜୀ ସକପାଳ ଓ ମାତାଙ୍କ ନାମ ଭୀମବାଇ ସକପାଳ ଥିଲା। ସେ ଜଣେ ମେଧାବୀ ଛାତ୍ର ଥିଲେ। ସେ ଶିକ୍ଷାକୁ ବହୁତ ଗୁରୁତ୍ୱ ଦେଇଥିଲେ। ସେ ଆମେରିକା ଓ ଇଂଲଣ୍ଡରୁ ଉଚ୍ଚଶିକ୍ଷା ଗ୍ରହଣ କରିଥିଲେ। ଶିକ୍ଷା ସମ୍ପୂର୍ଣ୍ଣ କରି ସେ ଦେଶକୁ ଫେରି ସମାଜ ସେବାରେ ନିଜକୁ ନିୟୋଜିତ କରିଥିଲେ। ଆମ୍ବେଦକର ସମାଜର ଅସମାନତା ଓ ଅନ୍ୟାୟ ବିରୁଦ୍ଧରେ ସଂଘର୍ଷ କରିଥିଲେ। ସେ ଦଳିତ, ଗରିବ ଓ ଦୁର୍ବଳ ବର୍ଗଙ୍କ ଅଧିକାର ପାଇଁ ଲଢ଼ିଥିଲେ। ସେ ଛୁଆଁ ଅଛୁଆଁ ପ୍ରଥାକୁ ଦୂର କରିବା ପାଇଁ ଆନ୍ଦୋଳନ କରିଥିଲେ। ସେ ମହିଳାମାନଙ୍କ ସମାନ ଅଧିକାର ପାଇଁ କାମ କରିଥିଲେ। ସେ ସମସ୍ତଙ୍କ ପାଇଁ ସମାନ ଅଧିକାର ଚାହୁଁଥିଲେ। ସେ ଭାରତୀୟ ସମ୍ବିଧାନର ମୁଖ୍ୟ ରଚନାକାର ଥିଲେ। ତାଙ୍କୁ ଭାରତୀୟ ସମ୍ବିଧାନର ପିତା ବୋଲି କୁହାଯାଏ। ସେ ଭାରତର ପ୍ରଥମ ଆଇନ ମନ୍ତ୍ରୀ ଥିଲେ। ସେ ନ୍ୟାୟ, ସ୍ୱାଧୀନତା ଓ ସମାନତାକୁ ଗୁରୁତ୍ୱ ଦେଇଥିଲେ। ସେ ଶିକ୍ଷାକୁ ଉନ୍ନତିର ମୁଖ୍ୟ ଉପାୟ ବୋଲି ମାନୁଥିଲେ। ସେ ଶିକ୍ଷିତ ହୁଅ, ସଂଗଠିତ ହୁଅ, ସଂଘର୍ଷ କର ବୋଲି କହୁଥିଲେ। ସେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ସେ ଭାରତର ଉନ୍ନତି ପାଇଁ ଅନେକ କାମ କରିଥିଲେ। 1956 ଡିସେମ୍ବର 6 ତାରିଖରେ ପରଲୋକ ଗମନ କରିଥିଲେ। ତାଙ୍କ ଜନ୍ମଦିନକୁ ଆମ୍ବେଦକର ଜୟନ୍ତୀ ଭାବେ ପାଳନ କରାଯାଏ। ଆମେ ତାଙ୍କ ଆଦର୍ଶକୁ ଅନୁସରଣ କରିବା ଉଚିତ। ସେ ଆଜି ବି ଆମ ପାଇଁ ପ୍ରେରଣାର ସ୍ରୋତ ଅଟନ୍ତି। Thanks for watching.